ଆଜି ବାରିରେ ବୁଲୁ ବୁଲୁ ଗୁଣ୍ଡୁଚି ମୂଷାଟିକୁ ଦେଖିଲି। ତାକୁ ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା। ଛୋଟବେଳେ ମୋ ବୁଢ଼ୀ ମା ମୋତେ କୋଳରେ ବସାଇ ଗୁଣ୍ଡୁଚି ମୂଷାକୁ ଦେଖାଇ କୁହେ, ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ସୀତାମାତାଙ୍କୁ ରାବଣ କବଳରୁ ରକ୍ଷା କରିବା ପାଇଁ ବାନର ସେନାଙ୍କ ସାହାଯ୍ୟରେ ସମୁଦ୍ରରେ ସେତୁବନ୍ଧ ବାନ୍ଧୁଥିଲେ, ସେହି ସମୟରେ ଛୋଟ ଗୁଣ୍ଡୁଚି ମୂଷାଟିଏ ମଧ୍ୟ ସେତୁବନ୍ଧ ବାନ୍ଧିବାରେ ତାଙ୍କୁ ସାହାଯ୍ୟ କରୁଥିଲା। ମୁଁ ଆଗ୍ରହ ହୋଇ ପଚାରେ, ଆଲୋ ମା, ଇଏ ତ ଏତେ ଛୋଟିଆ ଜୀବଟିଏ, ଇଏ କିପରି ସାହାଯ୍ୟ କରିପାରିବ? ସେ କୁହେ, ଗୁଣ୍ଡୁଚି ମୂଷାଟିଏ ସମୁଦ୍ର ଜଳରେ ବୁଡ଼ିଯାଇ ନିଜ ଦେହକୁ ଓଦା କରି ଆସି ସମୁଦ୍ର ବାଲିରେ ଗଡ଼ିଯାଏ। ତା ଓଦା ଦେହରେ ଯେତେବେଳେ ବାଲି ସବୁ ଲାଗିଯାଏ, ସେ ଯାଇ ସେତୁବନ୍ଧ ଉପରେ ଝାଡ଼ି ହୋଇଯାଏ। ଛୋଟ ଜୀବଟିଏ ହୋଇଥିଲେ ମଧ୍ୟ ତାର ଏହି ଅକ୍ଲାନ୍ତ ପରିଶ୍ରମ ଦେଖି ପ୍ରଭୁ ରାମଚନ୍ଦ୍ର ଖୁସି ହୋଇ ତା ପିଠିକୁ ଆଉଁସି ଦେଇଥିଲେ। ସେବେଠାରୁ ରାମଚନ୍ଦ୍ରଙ୍କର ଆଙ୍ଗୁଠିର ଚିହ୍ନ ତା ପିଠିରେ ରହିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍